ଘୂର୍ଣ୍ଣିବଳୟ ପ୍ରଭାବରେ କଟକ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45 କିଲୋମିଟର ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଉପକୂଳରେ ଆମର ଦକ୍ଷିଣ ଓଡ଼ିଶାରେ ମେନଲି ୱିଣ୍ଡ ସ୍ପିଡ୍ 40 କିଲୋମିଟର ପର୍ ଆୱାର ରହୁଛି, ଯେଉଁଟାକି ଉତ୍ତର ପୂର୍ବ ଦିଗରୁ ରହୁଛି ବା ପୂର୍ବ ଉତ୍ତର ପୂର୍ବରୁ ରହୁଛି। ତା ପ୍ରଭାବରେ ଅଧିକ ଜଳୀୟବାଷ୍ପ ସ୍ଥଳଭାଗ ହେଉଛି, ସେଇଟା ବର୍ଷା କରିବା ପାଇଁ ସପୋର୍ଟ କରୁଛି। ବର୍ଷା ମେନଲି ଆପଣଙ୍କର ଗଞ୍ଜାମ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ପକେଟରେ ବର୍ଷାର ପ୍ରଭାବ ଆଜି ଅଧିକ ରହିବ, ଆଜି ଆଉ କାଲି ମଧ୍ୟ ରହିବ। ତଥାପି ଭଦ୍ରକରେ ବି ବର୍ଷାର ପ୍ରଭାବ ରହିବ। ରାଜସ୍ଥାନ, ହିମାଚଳ, ପଞ୍ଜାବ, ଦିଲ୍ଲୀ ସେଠୁ ଅଲରେଡ଼ି ମନସୁନ ଉଡ୍ର ହେଲାଣି, କିନ୍ତୁ ଓଡ଼ିଶାରୁ ଉଡ୍ର ହେଇନି। ଉଡ୍ର ହେଲେ ବି 15 ତାରିଖ ପରେ ହେବ, 15 ତାରିଖ ପୂର୍ବରୁ ସମ୍ଭାବନା କମ୍।